ବଲାଙ୍ଗୀର ଜିଲ୍ଲାରେ ପୁଣି ସକ୍ରିୟ ହେଲେ ମାଓବାଦୀ। ମାଓ ଅଧ୍ୟୁଷିତ ଅଞ୍ଚଳ ଖପ୍ରାଖୋଲ ବ୍ଲକ ଲାଠୁର ଥାନା ଇଲାକାରେ ଦୀର୍ଘ ଦିନର ନିରବତା ପରେ ମାଓବାଦୀ ନିଜର ଉପସ୍ଥିତି ଜାହିର କରିଛନ୍ତି। ଏପରିକି ଲାଠୁର ଥାନା ଅନ୍ତର୍ଗତ ଭାଲୁଛୁଆ ଗାଁ ନିକଟରେ ମାଓବାଦୀ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ବି ହୋଇଛି। ଘଟଣାସ୍ଥଳରୁ ଦୁଇ ବନ୍ଧୁକ ସହ କିଛି ମାଓ ସାମଗ୍ରୀ ଜବତ କରିବା ସହ ସୁରକ୍ଷା କର୍ମୀ ସର୍ଚ୍ଚ ଅପରେସନ ଚଳାଇଛନ୍ତି। ସୂଚନା ଅନୁସାରେ ସୋମବାର ଲାଠୁର ଥାନା ଭାଲୁଛୁଆ ଗାଁ ନିକଟ ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ସୁରକ୍ଷା କର୍ମୀ ଖବର ପାଇଥିଲେ। ମାଓବାଦୀଙ୍କୁ କାବୁ କରିବା ପାଇଁ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ହେଲେ ଏତିକିବେଳେ ମାଓବାଦୀ ଅତର୍କିତ ଗୁଳି ଚାଳନା କରିଥିଲେ। ସଙ୍ଗେ ସଙ୍ଗେ ସୁରକ୍ଷା କର୍ମୀମାନେ ମଧ୍ୟ ପାଲଟା ଗୁଳି ଚଳାଇଥିଲେ। ଦୀର୍ଘ ସମୟ ଧରି ଉଭୟ ପକ୍ଷରୁ ଗୁଳି ବିନିମୟ ପରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ଏହାପରେ ଯବାନମାନେ ଏକ ମାଓ କ୍ୟାମ୍ପ ଠାବ କରିବା ସହ ଦୁଇ ବନ୍ଧୁକ ଓ କିଛି ମାଓ ସାମଗ୍ରୀ ଜବତ ହୋଇଛି। ସୁରକ୍ଷା କର୍ମୀମାନେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ଏଥିରେ ସିଆର୍ପିଏଫ୍, ଡିଭିଏଫ୍ ଓ ଏସ୍ଓଜି ଯବାନମାନେ ସାମିଲ ଅଛନ୍ତି। ତେବେ ଗୁଳି ବିନିମୟ ପରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ହେଲେ ଉଭୟ ପକ୍ଷରୁ କେହି ଆହତ ହୋଇନଥିବା ବେଳେ କ୍ୟାମ୍ପରୁ ଦୁଇଟି ବନ୍ଧୁକ ଓ କିଛି ମାଓ ସାମଗ୍ରୀ ଜବତ କରାଯାଇଥିବା ଜଣାପଡ଼ିଛି। ହେଲେ ଦୀର୍ଘ ଦିନର ନିରବତା ପରେ ଜିଲ୍ଲାରେ ପୁଣି ମାଓବାଦୀ ନିଜ ଗଡ଼ ସଜାଡ଼ିବାରେ ସକ୍ରିୟ ଥିବା ଅନୁମାନ କରାଯାଉଛି। ବଲାଙ୍ଗୀରରୁ ଜଗନ୍ନାଥ ଧର୍ମଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।